प्रिय दर्शक बंधु मोर यूट्यूब चैनल एथर्टिव द्रे को आपन को स्वागत। आज एक नूतन जिनिष विषय आपन को निकट आलोचना करी। जिनिष माने कोनोसी पदार्थ नुहे, किछि कहिबा को चेष्टा करी। आपन को मोर अनुरोध ताकु भलो आरे सुनंतु, मोर वीडियो टी देखंतु। यदि आपन को बहुत भल लागिवो ताले लाइक करिवे। यदि आपन मोर यूट्यूब चैनल एथर्टिव द्रे रो दर्शक होती है, प्रथम दर्शक आपन को मोर अनुरोध मोर यूट्यूब चैनल टू सब्सक्राइब करेंगे। आसतु आम से परम पिता जगतनाथ जगन्नाथ जोगिराज श्रीकृष्ण मर्यादा पुरुषोत्तम श्रीराम को ऊपर आलोचना करवा। आपण जानती नाना भाव भगवान सहित मन को जुक्ति कर रखा एक प्रकार योग। नाना भाव भगवान सहित मन को युक्त कर रखा एक प्रकार योग। जुक्ति नहीं युक्त, भगवत सतारे निमज्जन स्वाभाविक रूपे होवा उचित एवं यह बलपूर्वक होवा अनुचित। कहार अर्थ जत भगवान को चिंतन करने को इच्छा होत निज मन को युक्त करूँ भगवान सहित, ये युक्त हूँ एक प्रकार योग। आउ भगवत सतारे निमज्जन स्वाभाविक रूपे होवा उचित एवं यह बलपूर्वक होवा अनुचित, कारण बाध्यतामूलक करा जाइथिले यह प्रतिक्रिया निश्चय घटिबो एवं सर्वशेषे समय और शक्तिर अपचय होता है, परंतु लाभ किछि मिल न थाए। जदि आपण मनरे भक्ति भाव नहीं, भगवान को ध्यान करिबा डाकिबा व्यर्थ। जदि आपण जमी निज पुओ को भल पाँचती पाखक डाकुंट कि परामर्श दौंस कि गोटे मगुच्च कि गोटे कौन कहूँ सहीटा जमी हे ठीक से हीपरी। जदि आप भगवान को भल पाँच भगवान को बिना आपण बा मु बचा असंभव, यही भावना जो आसी जाते निज मन को सहित युक्त करवा हूँ एक प्रकार योग। एवं यह कौन होता है आमपाई सुखदायक होता है, मंगलदायक होता है। जो माने सदा सर्वदा भगवान सहित जोड़ी हो रही था से समस्त कर्म को तांकरी करी था बोली भावी था। धर जड़े लोक किरानी अच्छे से आंतरिक प्रार्थना सह काम आरंभ कर भावु थाए जहाँ करा भगवान पूजा से अनुभव करेंगे टेबुल कम तांकर उपरिस्थ कर्मचारी संतोष पर नुहे किंतु ता भगवान संतोष पर करपरी भावन ऑफिस काम मध्य आध्यात्मिकमय होपरी भाव आम समस्त कर्मपाई भगवान घनिष्ठ संपर्क रखी आम आत्मार एक नूतन संलग्नकरण करने को आम निजर भक्ति द्वारा मधुर पलटिजी। अवश्य मन रखा उचित जे आमर उद्देश्य भगवान लीन होगा। भगवान सारा दिन ध्यान रहिले परमात्मा को सह परमानंद लाभ सुनिश्चित, एथिरे मात्र संदेह नहीं। आपन को गोटे विषय कहवाक चाहूँगी, आपन जदि खराब विषय चिंता करिवे से ही अनुसार आपन को मन एवं शरीर मध्य कौन कर एक्शन कार्य कर। आपण जदि खटा खाया को खायाकु इच्छा प्रकाश करेंगे देखिए आप पार्टी जीभर लाल बाहर। आपण जदि कौन सी हिंस्र युक्त कार्य करने को चाहिए देखिए आप शरीर थर। आप जानती जो कौन सी व्यक्ति सहित झगड़ा हुए गंडगोल हुए से शरीर कौन होता है थरी थाए, कहीं शरीर तक ग्रहण करने पसंद कैना। आपण जदि गोटे भल कार्य करेंगे क्या साय्य कर खुला हृदय देखिए आपण मनरे शिवरण खेली आपण को आनंद ही आनंद प्राप्त हो। कहार उद्देश्य हूँ आपण मैंने जो कार्य करो कार्य करी ता भगवान निकट अर्पण कर कार्य कराए देखिए से कार्यटी एक परफेक्ट कार्य हे तद्वारा आपण खुशी अनुभव करेंगे। आपण का उपरिस्थ कर्मचारी मालिक जा अधिकारी से मध्य खुशी अनुभव कर। बाध्यबाध्यता जो काम कराए कार्य कराए ना कार्य कहुए ना से संतोष मिल न था। अनेक समय खराब काम कर मनुष्य खुशी अनुभव कर
ଆଜିକାଲି ବହୁତ ଲୋକ ଅଛନ୍ତି କହନ୍ତି କ'ଣ ଭଲ କାର୍ଯ୍ୟ କରି କ'ଣ ଲାଭ ଅଛି। ଆଜିକାଲି ଦେଖ ଚାରିଆଡ଼େ ଯିଏ ଖରାପ କାର୍ଯ୍ୟ କରୁଛି ସିଏ ଆରାମରେ ଅଛି, କୋଟି କୋଟି ଟଙ୍କା ରୋଜଗାର କରୁଛି, ତା ପୁଅ ଝିଅ ସମସ୍ତେ ଖୁସିରେ ଅଛନ୍ତି। କିନ୍ତୁ ଧରି ରଖିବା, ମନେ ରଖିବା ଉଚିତ, ପରମାତ୍ମାଙ୍କ ଦୃଷ୍ଟିରେ ସେ ସବୁ ଲିଖିତ ଆକାରରେ ରହିଥାଏ, ଯାହାକୁ ବେଳେବେଳେ କହନ୍ତି ଚକା ଆଖି ସବୁ ଦେଖୁଛି। ଆପଣ ହଉଥିବେ ବନ୍ଦ କୋଠରୀ ଭିତରେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ କିଏ ଦେଖିପାରୁନାହାନ୍ତି। ମୁଁ ଯେଉଁ ବନ୍ଦ କୋଠରୀ ଭିତରେ ଯେଉଁ କାର୍ଯ୍ୟ କରୁଛି ତାକୁ ମଧ୍ୟ କିଏ ଦେଖିପାରୁନାହାନ୍ତି। ଏ ଭାବନା ସମ୍ପୂର୍ଣ୍ଣ ଭୁଲ। ଜନ୍ମ ମୃତ୍ୟୁର ଦୁନିଆ ମଧ୍ୟରେ ପ୍ରଭୁ ସେସବୁ କର୍ମର ଫଳ ଭୋଗାଭୋଗ କରାଇ ଦେଇଥାନ୍ତି। ଆପଣ ଭାବିବେ ମୁଁ ଆଜି ଯେଉଁ କାମ କରୁଛି ତାକୁ କିଏ ଦେଖିପାରୁନାହାନ୍ତି ବା ଭଗବାନ ଦେଖିପାରୁନାହାନ୍ତି, ଯାହାଫଳରେ ତା'ର କୌଣସି ଫଳ ଆମକୁ ମିଳିପାରିବ ନାହିଁ। କିନ୍ତୁ ଏହା ଭାବିବା ଭୁଲ। ଜନ୍ମ ମୃତ୍ୟୁର ଦୁନିଆ ମଧ୍ୟରେ ପ୍ରଭୁ ସେସବୁ କର୍ମର ଫଳ ଭୋଗଭୋଗ କରାଇ ଦେଇଥାନ୍ତି। କାହାକୁ ରୋଗ ମାଧ୍ୟମରେ ହେଉ, କାହାକୁ ପ୍ରିୟ ଲୋକର ବିୟୋଗରେ ହେଉ, କାହାକୁ ଧନ ସମ୍ପତ୍ତି ଚାଲିବାର ଯେଉଁ ଦୁଃଖ ହେଉ, କାହାକୁ ଦୁର୍ଘଟଣାରେ ଶରୀର ଅଙ୍ଗ ହରାଇବାର ହେଉ, ଏପରି ଅନେକ କଷ୍ଟ ମିଳିଥାଏ। ତଥାପି ଏ ବଦ୍ଧ ଜୀବ ପରମେଶ୍ୱର ଲୀଳାକୁ ବୁଝି ନପାରି ପ୍ରଭୁଙ୍କୁ ଦୋଷ ଦେଇ ଚାଲିଥାଏ। ମୋର ତ କିଛି ଭୁଲ ନଥିଲା, ଏ ଜନ୍ମରେ ତ ମୁଁ କୌଣସି ଭୁଲ କରିନି, ଭଗବାନ ମୋତେ ଏପରି କଷ୍ଟ କାହିଁକି ଦେଲେ। ପ୍ରକୃତରେ ପରମବ୍ରହ୍ମଙ୍କ ଲୀଳାର ରହସ୍ୟ ହେଉଛି ଏ ଜୀବଜଗତର ସୃଷ୍ଟି। ଏହି ଜଗତରେ ତୁମକୁ ଭଗବାନ ସୃଷ୍ଟି କରିଛନ୍ତି, ମାନେ ତୁମର କର୍ମ ଅନୁସାରେ ପ୍ରଭୁ ମନୁଷ୍ୟ ଜନ୍ମ ଦେଇ ସୁଯୋଗ ଦେଇଛନ୍ତି କିଛି ଭଲ କର୍ମ କରିବାକୁ ଓ ପ୍ରାରବ୍ଧ କର୍ମଫଳ ଭୋଗିବାକୁ। ଏହି ଜନ୍ମରେ ତୁମେ ପରମାତ୍ମାକୁ ଅନୁଭବ କର, ସେ ହେଉଛନ୍ତି ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବସମର୍ଥ, ସର୍ବଗୁଣ ସମ୍ପନ୍ନ, ସର୍ବସାକ୍ଷୀ, ସଚ୍ଚିତ୍ ଆନନ୍ଦ। ସେଥିପାଇଁ ତ ତାଙ୍କୁ କୁହାଯାଏ ସଚିଦାନନ୍ଦ। ଯେଉଁ ମନୁଷ୍ୟ ପରମ ପ୍ରିୟତମ ଭଗବାନଙ୍କୁ ଚିହ୍ନି ନିଜର ବିଶୁଦ୍ଧ ସେବାବୃତ୍ତିକୁ ହୃଦୟର ସହ ବିଶ୍ୱାସ ଏବଂ ଅବିରଳ ପ୍ରେମର ନିରନ୍ତର ତାଙ୍କ ଆଡ଼କୁ ବହୁଥିବା ପବିତ୍ର ଓ ସୁଧାମୟୀ ମଧୁର ଧାରରେ ପୁରାପୁରି ବୁଡ଼ି ତାଙ୍କରି ପୂଜା କରନ୍ତି, ସେହିମାନେ କେବଳ ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ସେବକ, ନିର୍ବାଣ ପ୍ରାପ୍ତିର ପଥ, ମୁକ୍ତି ପଥର ବାଟ ପାଇ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ପଥରେ ପହଞ୍ଚିପାରନ୍ତି। ସେହିମାନେ ଜୀବନର ପ୍ରକୃତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତି ଓ ଜୀବନର ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଥାନ୍ତି। କିନ୍ତୁ ଆମେ କ'ଣ କରିଥାଉ, ସବୁ ଜାଣି ନ ଜାଣିଲା ପରି ଯେପରି ବିଲେଇ ଆଖି ବୁଜି କ୍ଷୀର ପିଏ, କ'ଣ କରେ ସେ ଆଖି ବୁଜି କ୍ଷୀର ପିଇଲା ବେଳେ ସେ ଭାବିଥାଏ ଯେ ମୁଁ ଯାହା କରୁଛି ମୋତେ କିଛି କିଏ ଜାଣିପାରୁନାହାନ୍ତି। ସେହିପରି ଆମେ ସବୁବେଳେ କହିଥାଉ ଏ ଜନ୍ମରେ ତ ମୁଁ କୌଣସି ଖରାପ କର୍ମ କରିନି, ସମସ୍ତେ କହନ୍ତି ଯେ ମୁଁ ଭଲ କର୍ମ କରିଛି। ପୁଣି ଏତେ କଷ୍ଟ, ଏତେ ଦୁଃଖ, ଏ ଯେଉଁ ଯନ୍ତ୍ରଣା କ'ଣ ପାଇଁ ଆମେ ପାଉଛେ? ପ୍ରିୟ ଦର୍ଶକ ବନ୍ଧୁ, ଏ ଜନ୍ମରେ ଆପଣ ଭଲ କର୍ମ କରିଥାଇପାରନ୍ତି, କିନ୍ତୁ ଆମେ ଯେଉଁ ପ୍ରାରବ୍ଧ ଆମର ଅଛି ପୂର୍ବ ଜନ୍ମମାନଙ୍କରେ ଯେଉଁ କର୍ମ କରିଛେ, ଭଲ କର୍ମ ଯଦି କରିଥିବା ନିଶ୍ଚୟ ଜନ୍ମରେ ଭଲ ଫଳ ପାଇବା, ଖରାପ କର୍ମ ଯଦି କରିଥିବା, ଯେତେ ଯଜ୍ଞ, ଯେତେ ଠାକୁର ପୂଜା, ଯେତେ ଦାନ କଲେ ମଧ୍ୟ ସେ ଦୁଃଖ କଷ୍ଟରେ ଆମକୁ କିଏ ରକ୍ଷା କରିପାରିବେନି, ତାହା ସ୍ୱତଃସ୍ଫୁତ ଭାବରେ ଭଗବାନଙ୍କର ଯେଉଁ ରହିଛି କାର୍ଯ୍ୟ ପ୍ରଣାଳୀ ତାଦ୍ୱାରା ଆମକୁ ପ୍ରାପ୍ତ ହେବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ମନୁଷ୍ୟ ଜନ୍ମରେ ସବୁବେଳ ପାଇଁ ଚେଷ୍ଟା କରିବା ଆମେ ଭଲ କାର୍ଯ୍ୟ କରିବା। ଭଲ କାର୍ଯ୍ୟ କଲେ କ'ଣ ହେବ, ଆମକୁ ମୁକ୍ତି ମିଳିବ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥଟ୍ ଅଫ୍ ଦି ଡେର ଯଦି ପ୍ରଥମ ଦର୍ଶକ ହୋଇଥିବେ, ଆପଣଙ୍କୁ ମୋର ଅନୁରୋଧ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଫଳସ୍ୱରୂପ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଆପଣ ତାକୁ ଦେଖିପାରିବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସବୁବେଳେ ଭଲ କାର୍ଯ୍ୟ କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏତିକି କରି ରହୁଛି, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।